ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ଆମର କେବଳ ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 30 ରୁ 40 mm ବର୍ଷା ହେଇଛି। ଭଦ୍ରକରେ ସେମିତି ଭଣ୍ଡାରୀ ପୋଖରୀ ଟିକେ 70 mm ହେଇଛି। ଯାଜପୁରର ଦଶରଥପୁରରେ ଟିକେ ପାଣି ସେଇ 60-70 mm ହେଇଛି। କେନ୍ଦ୍ରାପଡ଼ାର ସେମିତି ଗୋଟେ ଜାଗାରେ ବର୍ଷା ହେଇଛି, କିନ୍ତୁ ଆଉ ଓଡ଼ିଶାର ଅନ୍ୟ କୌଣସି ଜାଗାରେ ବର୍ଷା ପ୍ରାୟ ନାହିଁ। ତେଣୁ ଆମର ନଦୀଗୁଡ଼ିକ ସବୁ ସମସ୍ତ ନଦୀ ଓଡ଼ିଶାର ଆମ ବିପଦ ସଙ୍କେତ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ଜଳସ୍ତର କେଉଁଠି ବୃଦ୍ଧି ପାଇନି, କେବଳ ଜଳକାରେ ସେ ଯେଉଁ ରହିଛି 6.21 ଟିକିଏ ସ୍ଲାଇଟ୍ ଆମର ବିପଦ ସଙ୍କେତର ପାଖାପାଖି ଅଛି, କିନ୍ତୁ ଆମର ବନ୍ଧର ଲେବଲ୍ ଯାହା ଯଥେଷ୍ଟ ତା ଉପରେ ଅଛି, ତେଣୁ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଜିର IMD ପ୍ରେଡିକ୍ସନ୍ ଅନୁସାରେ ଓଡ଼ିଶାରେ ଆମର ଗଞ୍ଜାମ ଆଉ କୋରାପୁଟ, ଅନ୍ଡିଭାଇଡ଼େଡ଼୍ ଗଞ୍ଜାମ ଆଉ କୋରାପୁଟ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ବର୍ଷାର ପ୍ରେଡିକ୍ସନ୍ ଅଛି। ଆସନ୍ତାକାଲି ଓଡ଼ିଶାରେ ପୁରା ବର୍ଷା ଅଛି। ଛତିଶଗଡ଼ ଉପରେ ଜମା ବର୍ଷା ନାହିଁ, ଆସନ୍ତା 5 ଦିନ ବର୍ଷା ନାହିଁ। ଝାଡ଼ଖଣ୍ଡ, ଯେଉଁଠି ବର୍ଷା ହେଲେ ଆମର ବ୍ରାହ୍ମଣୀ ଆଉ ବୈତରଣୀରେ ବି କିଛି ପାଣି ଆସେ, ଝାଡ଼ଖଣ୍ଡରେ ଆଜି ବର୍ଷା ନାହିଁ, କାଲିଠୁ ବର୍ଷା ଅଛି। ତେଣୁ କିନ୍ତୁ ପ୍ରେଡିକ୍ସନ୍ ଅନୁସାରେ, IMD ପ୍ରେଡିକ୍ସନ୍ ଅନୁସାରେ ଓଡ଼ିଶାରେ ଆଜି ସବୁ ଜାଗାରେ ବର୍ଷା ହେବ, କେବଳ ଆମର ଅନ୍ଡିଭାଇଡ଼େଡ଼୍ ଗଞ୍ଜାମ ଆଉ କୋରାପୁଟ ଛାଡ଼ି। ବନ୍ୟାର ଆଶଙ୍କା ନାହିଁ, ବର୍ତ୍ତମାନ ଆମର ନଦୀର ଲେବଲ୍ ଯେଉଁ ବର୍ତ୍ତମାନ ଅଛି ଯଥେଷ୍ଟ ବିପଦ ସଂଖ୍ୟାରେ ତଳେ ଚାଲି ଅଛି। ନାହିଁ, ବର୍ତ୍ତମାନ ନାହିଁ। ଆପଣ ବୈତରଣୀ କୁହନ୍ତୁ, ଆମର ବ୍ରାହ୍ମଣୀ କୁହନ୍ତୁ, କି ସୁବର୍ଣ୍ଣରେଖା କୁହନ୍ତୁ, ବୁଢ଼ାବଳଙ୍ଗରେ ତ 5 ମିଟର ଡାଉନ୍ରେ ଅଛି, ତେଣୁ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ନାହିଁ, ଉତ୍ତର ଓଡ଼ିଶାର ନଦୀଗୁଡ଼ିକ ଯଥେଷ୍ଟ ଆମର ବିପଦ ସଂକେତରୁ ତଳେ ପ୍ରବାହିତ ହେଉଛି। ହୀରାକୁଦରେ ମଧ୍ୟ ଆମର ଯେଉଁ ବର୍ତ୍ତମାନ ଅଛି ଲେବେଲ୍ ଅଛି 618.85 ଫୁଟ ଅଛି, ଆମର ମଧ୍ୟ ସେକେଣ୍ଡ ପ୍ରତି 2,50,000 ପ୍ରବେଶ କରୁଛି ଜଳଭଣ୍ଡାର ମଧ୍ୟକୁ, ଏବଂ  2,70,000 ଘନଫୁଟ ଜଳ ଆମର ନିଷ୍କାସନ ହେଉଛି। ସେମିତି ଆମର ବ୍ରାହ୍ମଣୀରେ 1600 କ୍ୟୁମେକ୍ ମାନେ ସେକେଣ୍ଡ ପ୍ରତି 1600 ଘନ ମିଟର ଜଳ ପ୍ରବେଶ କରୁଛି, ଏବଂ ଆମେ 2,000 ଘନ ମିଟର ଜଳ ତା'ର ନିଷ୍କାସନ ହେଉଛି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଆମର ନଦୀଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ, ଯଥେଷ୍ଟ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେଣୁ ଆମେ ଭାବୁଛୁ ଯେ ବର୍ତ୍ତମାନ ସ୍ଥିତି ଅନୁସାରେ କୌଣସି ଜାଗାରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣ ଉତ୍ତର ଓଡ଼ିଶା କଥା ପଚାରିଲେ, ଉତ୍ତର ଓଡ଼ିଶାରେ ତ ଆମର ମୁଁ କହିଲି ଝାଡ଼ଖଣ୍ଡରେ ଆଜି ବର୍ଷା ନାହିଁ। ଝାଡ଼ଖଣ୍ଡରେ ମଧ୍ୟ ସେଇ ଆମର ଯେଉଁ ବ୍ରାହ୍ମଣୀରେ ବର୍ତ୍ତମାନ ଯେଉଁ ପାଣି ଆସୁଛି ସେଇଟା ମଧ୍ୟ ବେଶୀ ପାଣି ନୁହଁ, ବୈତରଣୀରେ ନୁହଁ। ବୈତରଣୀରେ ମଧ୍ୟ ଆମ ଆଖୁଆପଦା ଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆମର ସୁବର୍ଣ୍ଣରେଖା ତ ବହୁତ ଯଥେଷ୍ଟ ତଳେ ପ୍ରବାହିତ ହେଉଛି ବିପଦ ସଂକେତ ଠାରୁ। ବୁଢ଼ାବଳଙ୍ଗ ତ କହିଲି 5 ମିଟର ପ୍ରାୟ ତଳେ ପ୍ରବାହିତ ହେଉଛି। ସେମିତି ଆମର ଋଷିକୁଲିଆ, ବଂଶଧାରା, ନାଗାବଳୀ ସବୁଗୁଡ଼ିକ ଆମ ଦକ୍ଷିଣ ଓଡ଼ିଶାର ନଈଗୁଡ଼ାକ ସେଗୁଡ଼ାକ ମଧ୍ୟ ତଳେ ପ୍ରବାହିତ ହେଉଛି, ତେଣୁ କିଛି ବିପଦର ଆଶଙ୍କା ନାହିଁ। ଫ୍ଲାସ୍ ଫ୍ଲଡ୍ ମାନେ କ'ଣ, ଆପଣ ଯଦି ଗୋଟିଏ ଜାଗାରେ ପାହାଡ଼ିଆ ଅଞ୍ଚଳରେ ଯଦି ହଠାତ୍ ଗୋଟେ ଜାଗାରେ କିମ୍ବା ପଏଣ୍ଟ ରେନ୍ଫଲ୍ ହେଇଗଲା, ଆମର ଗୋଟେ ଜାଗାରେ ବହୁତ ବର୍ଷା ହେଲା, ସେହି ସମୟରେ ନଦୀରେ ପାଣି ଆସିଥାଏ। ତେଣୁ ବର୍ତ୍ତମାନ ଯେଉଁ ଲେବେଲ୍ ଅଛି ଆମ ନଦୀଗୁଡ଼ିକର ଯେଉଁ ସ୍ତର ଅଛି ସେଗୁଡ଼ିକ ଯଥେଷ୍ଟ ତଳେ ଅଛି, ତେଣୁ ଆମେ ଭାବୁଛୁ କିଛି ଅସୁବିଧା ନାହିଁ। ତାପରେ ଆମର ନଦୀବନ୍ଧଗୁଡ଼ିକ ମଧ୍ୟ ସୁଦୃଢ଼ ଅଛି। ନଦୀବନ୍ଧ ଆମେ ବୈତରଣୀ କହିବା, ବୈତରଣୀ ଆମର ଯଦିଓ 17.83 ଆମର ବିପଦ ସଂକେତ ତା'ର ସ୍ତର, କିନ୍ତୁ ତା'ଠୁ 22.5 ମାନେ ଯଥେଷ୍ଟ ତା'ଠୁ ଉପରେ ଆମର ନଦୀବନ୍ଧ ଅଛି, ତେଣୁ କୌଣସି ଆଶଙ୍କା ନାହିଁ।